ଦେଖନ୍ତୁ ଏଇ ଯେଉଁ ଜିନିଷଟା ହେଉଛି ଗୋଟେ ଏମଏଲଏ ଅଲରେଡ଼ି ଟର୍ମ ପଳେଇଲାଣି, ଇଲେକ୍ସନ୍ ଗୋଟେ ଏମଏଲଏର ଟର୍ମ ପଳେଇଲାଣି, ଦୁଇଥର ସରପଞ୍ଚର ବି ଇଲେକ୍ସନ୍ ପଳେଇଲାଣି, ମାନେ ଏପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ହେଇପାରୁନି। ମଜା ଲାଗୁଛି ଏ ଯେଉଁଦିନ କମ୍ପ୍ଲିଟ୍ ହେବ ସେଇଦିନ ଗୋଟେ ଏରିଆରେ କିଛି ଗୋଟେ ଘଟିବ, ପୃଥିବୀ ଧ୍ୱଂସ ହେବ ବୋଧେ ଇଏ ଯେଉଁଦିନ କମ୍ପ୍ଲିଟ୍ ହେବ। ଏମିତି ଗୋଟେ କାମ, ମାନେ ଗୋଟେ ଏମଏଲଏ ଟର୍ମ ପଳେଇଲାଣି ଇଲେକ୍ସନ୍, ଦୁଇଟା ସରପଞ୍ଚର ଇଲେକ୍ସନ୍ ପଳେଇଲାଣି, କିନ୍ତୁ ଇଏ କମ୍ପ୍ଲିଟ୍ ହେଇପାରୁନି। ଏ ପୃଥିବୀର ବିରଳ ଜିନିଷ ଇଏ ଯେଉଁଦିନ କମ୍ପ୍ଲିଟ୍ ହେବ ସେଇଦିନ ଗୋଟେ ଇଏ ଏରିଆରେ କିଛି ଗୋଟେ ଘଟିବ। ଏତେ ସ୍ଲୋ କାମ ମାନେ ପୃଥିବୀରେ କେଉଁଠି ନଥିବ। ଚାଇନା ପ୍ରତି ଅଧଘଣ୍ଟାରେ ଥରେ ଗୋଟେ ରେଲୱେ ଷ୍ଟେସନ୍ ବନେଇ ଦେଉଛି, କିନ୍ତୁ ଇଏ ଗୋଟେ ପାଣି ଟାଙ୍କି ବନେଇବା ପାଇଁ ଗୋଟେ ଏମଏଲଏର ଇଲେକ୍ସନ୍ ସରିଗଲା, ଦୁଇଥର ସରପଞ୍ଚର ଟର୍ମ ପଳେଇଲା 5 ବର୍ଷ, କିନ୍ତୁ ଏଟା କମ୍ପ୍ଲିଟ୍ ହେଇପାରୁନି। ମାନେ ଏଇଟା ଗୋଟେ ବିରଳ, ଗୋଟେ ଇତିହାସରେ ନାଁ ଲେଖିବ ଏ ପାଣି ଟାଙ୍କି।